ମଣିଷକୁ ଯେତେବେଳେ ଇଚ୍ଛା ଲାଗିବ ଝାଡା କରିବ, ଯେତେବେଳେ ଇଚ୍ଛା ଲାଗିବ ପରିସ୍ରା କରିବ, ମାଇକିଣା ହବ ନାହିଁ କହୁଛି, ଜନ୍ଦା ପିମ୍ପୁଡ଼ିଙ୍କର ପରା ହଉଛି ଆଉ, ଏ ଜାଗାରେ ହବ ଏଇଠି ହବ, ନହେଲେ ଏଇଠି ମୁଁ ତତେ ଡିଭୋର୍ସ ଦେଇଦେବି। ନା ନା ଆରେ ମିଆଁ ଯଦି ରାଜି ତ କିଆ କରେଗା କାଜି, ଘରେ ହବ ଏଠି କ'ଣ ଲଜିଆ ଲଜ, ମୁଁ କ'ଣ ନଙ୍ଗଳା ହେଇକି ମାଗୁଛି, ଟୋଟାଲ ଫୁଲ ଡ୍ରେସ୍ରେ ମାଗୁଛି। ନା ନା ତା ବୁଝିପାରିବ କାହିଁ, ବୁଝାବୁଝି ନାହିଁ, ମୁଁ କଣ୍ଟ୍ରୋଲ ବାହାରେ ଗୋଟାଏ ହେ ଏମିତି
चमत्कार जिनिष ये एतिपाई ए युवक गोष्ठी के नाल रे के खाल रे के मळ रे के मूत्र रे मरुछन के आत्महत्या कलाणी तो के जल रे मलाणी भल जिनिष सरकार इंडिया जिनिष को तैयारी कर दिबा गोटाए गाल रे जदे ते मीठा दी पागल रे ते केते मीठा आइ थन हौ छाड़ जा ବର୍ତ୍ତମାନ ରଣମାଳ ଜାଗାରେ ଶୋଇଦେଲେ ମାରିଦେବେ ମାରିଦେବ ପୁଣି ନିଦ ଲାଗୁଛି।